ପିଲାମାନେ ତୁମମାନଙ୍କୁ ଆଜିର ଏହି ଅନଲାଇନ୍ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମେ ଏବେ ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗଟିକୁ ପଢ଼ୁଛନ୍ତି। ତୁମେମାନେ ଗତ କ୍ଲାସ୍ରେ ଏହାର କିଛି ଅଂଶ ପଢ଼ିଥିଲ। ଆଚ୍ଛା, ଏହି ବିଷୟରେ ଆମେ କାହା ସମ୍ପର୍କରେ ପଢ଼ୁଛନ୍ତି ତୁମେମାନେ କହିପାରିବ ତ? କହିଲ ଦେଖି। ହଁ, ଆମେ ଜଣେ ମହାନ ଜ୍ୟୋତିର୍ବିଜ୍ଞାନୀ ଅସାଧାରଣ ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କ ବିଷୟରେ ଏଥିରେ ପଢ଼ୁଛନ୍ତି। ତାଙ୍କ ନାମ କ'ଣ କିଏ କହିପାରିବ ଦେଖି? ତାଙ୍କ ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର ବା ପଠାଣି ସାମନ୍ତ। ତାଙ୍କର ପୁରା ନାମ ହେଉଛି ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ଆଚ୍ଛା ପିଲାଏ, ଘରେ ତୁମେମାନେ ଏହି ବିଷୟଟିକୁ ପଢ଼ୁଥିବ ନିଶ୍ଚୟ। ଆଉ ଯେଉଁ ଗୃହ କାର୍ଯ୍ୟ ଦିଆଯାଉଛି ପ୍ରଶ୍ନ ଉତ୍ତର, ସେଗୁଡ଼ିକ ମଧ୍ୟ ତୁମେମାନେ କରୁଛ। ଗତ କ୍ଲାସ୍ରେ ଯାହା ପଢ଼ାଯାଇଥିଲା ତୁମେମାନେ ତ ପଢ଼ିଥିବ। ତେବେ ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ତା'ର ଉତ୍ତର ତୁମେମାନେ ଦେବ। ତେବେ କହିଲ ଦେଖି, ପଠାଣି ସାମନ୍ତଙ୍କର କେଉଁ ପ୍ରକାରର ଅଭ୍ୟାସ ଥିଲା? ତୁମେମାନେ ପଢ଼ିଛ ନା ବିଷୟକୁ? ତେବେ ଏହାର ଉତ୍ତର କୁହ। ପଠାଣି ସାମନ୍ତଙ୍କର, ମୁଁ ତୁମମାନଙ୍କୁ ଆଉ ଥରେ କହିଦେଉଛି, ପଠାଣି ସାମନ୍ତଙ୍କର ଏକ ଅଭ୍ୟାସ ଥିଲା ଯେ ସେ ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ବା ପାଦରେ ମାପି ହିସାବ କରି ରଖୁଥିଲେ, ନୁହେଁ କି? ତେବେ ଏବେ କୁହ, କଠୋର ସାଧନା ବଳରେ ସେ କେଉଁ ସବୁ ଯନ୍ତ୍ର ତିଆରି କରିଥିଲେ? ସେ କଠୋର ସାଧନା ବଳରେ ମାନଯନ୍ତ୍ର ତିଆରି କରିଥିଲେ। ଏ ମାନଯନ୍ତ୍ରରେ ସେ କ'ଣ କରୁଥିଲେ ନା ବଡ଼ ବଡ଼ ପର୍ବତ ବା ଯେଉଁ ପାହାଡ଼ ଆଉ ବୃକ୍ଷ ସେଗୁଡ଼ିକର ଦୂରତା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ସେଗୁଡ଼ିକୁ ସବୁ ମାପି ପାରୁଥିଲେ। ଆଚ୍ଛା ପିଲାମାନେ, ପଠାଣି ସାମନ୍ତ କି ଯନ୍ତ୍ର ସବୁ ଉଦ୍ଭାବନ କରିଥିଲେ କି? ସେ ବିଭିନ୍ନ ଯନ୍ତ୍ର ମଧ୍ୟ ଉଦ୍ଭାବନ କରିଥିଲେ। ତାହା ସବୁ ବହିରେ ଲେଖା ହେଇଛି। ସେଗୁଡ଼ିକର ନାମ କ'ଣ ସବୁ କହିଲେ ଦେଖି? ମୁଁ ତୁମମାନଙ୍କୁ କହିଦେଉଛି, ଶଙ୍କୁ, ଖଗୋଲ ଆଉ ଉଲମ୍ବୀ ଚକ୍ର, ନୁହେଁ କି? ଏଇ ଯନ୍ତ୍ର ସବୁ ସେ ଉଦ୍ଭାବନ କରିଥିଲେ। ତେବେ ଏବେ କୁହ, ତାଙ୍କୁ କେଉଁ ଉପାଧି ଦିଆଯାଇଥିଲା? ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା। ଏବେ କହିଲ ଦେଖି, ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ କେଉଁଠି ଶୋଭା ପାଉଛି? ତୁମେମାନେ ତ ଗତ କ୍ଲାସ୍ରେ ପଢ଼ିଛ। ତେବେ ସେଇ ସୂର୍ଯ୍ୟ ଘଡ଼ି ଏବେ ରେଭେନ୍ସା କଲେଜ ହତାରେ ଶୋଭା ପାଉଛି, ନୁହେଁ କି? ତେବେ ଆମେମାନେ ଗତ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ତାକୁ ଟିକେ ଆଲୋଚନା କରିଦେଲେ। ଏବେ ଚାଲ ଆଜି ଆମେ ଏହାର ଶେଷରେ ଥିବା ଯେଉଁ ଅନୁଚ୍ଛେଦକୁ ତାକୁ ପଢ଼ିବା ଆଉ ତାଙ୍କ ବିଷୟରେ ଆଉ କିଛି ଅଧିକ ଜାଣିବା। ତେବେ ପ୍ରଥମେ ବହିରେ ମୁଁ ଏହାକୁ ପଢ଼ୁଛି, ତୁମେମାନେ ଦେଖ, ଏହାପରେ ତୁମେମାନେ ମଧ୍ୟ ପଢ଼ିବ। ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି ତାକୁ ଆମେ ଭୁଲିପାରିବା ନାହିଁ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏଁ ଥିବ ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ତେବେ ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ମାନେ ସେ ପ୍ରଚୁର ଅଗାଧ ମାନେ ବହୁତ ଜ୍ଞାନ ବଳରେ ସେ କ'ଣ କଲେ, ଆମର ଯେଉଁ ସବୁ ସାମାଜିକ ତଥ୍ୟ, ସମାଜରେ ଆମେ ଯେଉଁଠି ବସବାସ କରୁଛନ୍ତି ସେ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଆଉ ଆକାଶ ତତ୍ତ୍ୱ, ମହାକାଶ ବିଷୟରେ ସେ କ'ଣ କଲେ, ଗ୍ରହ ନକ୍ଷତ୍ର ଏ ସମସ୍ତଙ୍କ ବିଷୟରେ ଅନେକ ତଥ୍ୟ ସେ କ'ଣ କରିଛନ୍ତି, ଆବିଷ୍କାର ଆଉ ଉଦ୍ଭାବନ କରିଯାଇଛନ୍ତି। ଆଚ୍ଛା ପିଲାଏ, ଆବିଷ୍କାର ଓ ଉଦ୍ଭାବନ ଦୁଇଟି ଶବ୍ଦଟି ତମେ ଜାଣିଛ ତ? ମୁଁ ତୁମମାନଙ୍କୁ ସେ ବିଷୟରେ କହିଦେଉଛି। ତେବେ ଆବିଷ୍କାର କ'ଣ ମୁଁ ତୁମମାନଙ୍କୁ ପ୍ରଥମେ କହିଦେଉଛି। ଆବିଷ୍କାର ହେଉଛି କୌଣସି ଜିନିଷ କିମ୍ବା ତଥ୍ୟ ଯାହା ଆଗରୁ ଥିବ କିନ୍ତୁ ଲୋକମାନେ ଏହାକୁ ଜାଣିନଥିବେ, ତାକୁ ପ୍ରଥମ କରି ଲୋକଙ୍କ ଦୃଷ୍ଟିକୁ ଆଣିବାକୁ ଆବିଷ୍କାର ବୋଲି କୁହାଯାଏ। ଏହାର ଉଦାହରଣ ଗୋଟେ ମୁଁ ତୁମକୁ ଦେଉଛି, ମାଧ୍ୟାକର୍ଷଣ ଶକ୍ତି। ନ୍ୟୁଟନ ନାମକ ଜଣେ ବୈଜ୍ଞାନିକ ସେ କ'ଣ କରିଥିଲେ ନା ମାଧ୍ୟାକର୍ଷଣ ଶକ୍ତିକୁ ଆବିଷ୍କାର କରିଥିଲେ। ମାଧ୍ୟାକର୍ଷଣ ଶକ୍ତି କ'ଣ
ନା ଆମେ ଏଇ ପୃଥିବୀ ପୃଷ୍ଠରୁ ବା ଆମେ ଏଇ ତଳୁ ଉପରକୁ ମହାକାଶକୁ ଯେଉଁ ସବୁ ବସ୍ତୁ ଫିଙ୍ଗିଥାନ୍ତି, ବଲ୍ ହେଉ ଗୋଡ଼ି ହେଉ କିମ୍ବା ଆମେ ନିଜେ ଯେତେବେଳେ ବି ଡେଇଁଥାନ୍ତି ଖେଳିଥାନ୍ତି ସେତେବେଳେ କ'ଣ ହେଇଥାଏ, ଆମେ ତଳକୁ ପୁଣି ଖସି ଆସିଥାନ୍ତି ବା ଉପରକୁ ଫିଙ୍ଗା ଯାଉଥିବା ଜିନିଷ ସେଗୁଡ଼ିକ ମଧ୍ୟ ତଳକୁ ଆସିଯାଇଥାଏ। ତାହା କିପରି ହୋଇଥାଏ ନା ଏଇ ଆମ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ତାହା ପୃଥିବୀ ଆଡ଼କୁ ଟାଣି ଆଣିଥାଏ ବା ଆକର୍ଷିତ କରି ତାକୁ ତଳକୁ ଖସାଇ ଦେଇଥାଏ। ସେଇଟା ଆଗରୁ ଥିଲା। ଏଇ ମାଧ୍ୟାକର୍ଷଣ ଶକ୍ତିଟା ଯେଉଁ ପୃଥିବୀର ତାକୁ କେହି ଜାଣିନଥିଲେ, ତାକୁ ପ୍ରଥମେ ନ୍ୟୁଟନ ଆବିଷ୍କାର କରିଥିଲେ। ତେବେ ସେହିପରି ଉଦ୍ଭାବନ କ'ଣ ନା ଉଦ୍ଭାବନ ହେଉଛି ଆଗରୁ ଯାହା ନଥାଏ ସେଇ ଜିନିଷକୁ ବୁଦ୍ଧି ଆଉ କୌଶଳ ଖଟାଇ ପ୍ରଥମ କରି ନୂଆ କରି ବାହାର କରି ଲୋକଙ୍କୁ ଜଣାଇବାକୁ ଉଦ୍ଭାବନ କୁହାଯାଏ। ତା'ର ଉଦାହରଣ ମୁଁ ତୁମମାନଙ୍କୁ ଦେଇଦେଉଛି। ଆମର ଯେଉଁ ରେଡ଼ିଓ, ସେଇ ରେଡ଼ିଓକୁ ବାହାର କରିଥିଲେ ମାର୍କୋନି ନାମକ ଜଣେ ବୈଜ୍ଞାନିକ। ରେଡ଼ିଓ ନଥିଲା, ତାକୁ ସେ ପ୍ରଥମେ ନିଜର ବୁଦ୍ଧି ବଳରେ ତାକୁ ତିଆରି କରିଥିଲେ। ଏହାକୁ ଉଦ୍ଭାବନ କରିବା ବୋଲି କୁହାଯାଏ। ତେବେ ତୁମେମାନେ ଏବେ ଆବିଷ୍କାର ଆଉ ଉଦ୍ଭାବନ ବିଷୟରେ ଜାଣିସାରିଥିବ। ତେବେ ସେହିପରି ପଠାଣି ସାମନ୍ତ ମଧ୍ୟ ଏଇ ଯେଉଁ ଆକାଶ ତତ୍ତ୍ୱ, ମହାକାଶ ବିଷୟରେ ଆଉ ଗଣିତ ବିଦ୍ୟା, ସାମାଜିକ ତଥ୍ୟକୁ ଆବିଷ୍କାର ଆଉ ଉଦ୍ଭାବନ ସେହିପରି କରିଯାଇଛନ୍ତି। ତାକୁ ଆମେ କ'ଣ କରିବା ନା କେବେ ବି ତାକୁ ଭୁଲି ପାରିବା ନାହିଁ। ତେବେ ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏ ଥିବ, ପୃଥିବୀରେ ଆମର ଜ୍ୟୋତିର୍ବିଜ୍ଞାନ ମହାକାଶ ସମ୍ବନ୍ଧୀୟ ତଥ୍ୟ ଯେତେ ଦିନ ଯାଏ ଥିବ, ମହାକାଶ ବିଦ୍ୟା, ଜ୍ୟୋତିଷ ବିଦ୍ୟା ଏଗୁଡ଼ିକ ଯେତେ ଦିନ ଯାଏ ଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ସାମନ୍ତ ଚନ୍ଦ୍ରଶେଖରଙ୍କୁ ମନେ ରଖିଥିବା। ତେବେ ପିଲାମାନେ, ତୁମେମାନେ ଏହି ବିଷୟରୁ ତାଙ୍କ ବିଷୟରେ ଅନେକ କଥା ଜାଣିଲ। ତୁମେ ମଧ୍ୟ ସେହିପରି ନିଜ ଜୀବନରେ ଭବିଷ୍ୟତରେ ଖ୍ୟାତି ଅର୍ଜନ ପାଇବା ପାଇଁ, ବଡ଼ ଲୋକ ହେବା ପାଇଁ ସେହିଭଳି ତାଙ୍କ ପରି ନିଷ୍ଠାର ସହ ଚେଷ୍ଟା କରିବ ଆଉ ମନ ଦେଇ ପାଠ ପଢ଼ିବ। ତେବେ ଯାଇ ତୁମେମାନେ ତାଙ୍କରି ପରି ଜଣେ ମଣିଷ ହେଇପାରିବ। ସେ ଯେପରି ତାଙ୍କର ଉଦ୍ଭାବନ ଆବିଷ୍କାର କରିଥିବା ତଥ୍ୟ ପାଇଁ ସେ କେବେ ବି ମରିନାହାନ୍ତି, ଅମର ହୋଇ ରହିଛନ୍ତି। ତୁମେମାନେ ମଧ୍ୟ ସେହିପରି କାମ କଲେ ତୁମେ ମଧ୍ୟ ଲୋକମାନଙ୍କ ମନରେ ଚିରଦିନ ଅମର ହୋଇ ରହିବ। ତେବେ ଆମେ ଯେତିକି ପଢ଼ିଲେ, ଚାଲ ତା ମଧ୍ୟରୁ ଯେଉଁ କଠିନ ଶବ୍ଦ ଅଛି ତା'ର ଅର୍ଥ ଆମେମାନେ ଜାଣିବା। ଆବିଷ୍କାରର ଅର୍ଥ ହେଉଛି କୌଣସି ତଥ୍ୟ କିମ୍ବା ଜିନିଷ ଆଗରୁ ଥିବ କିନ୍ତୁ ଲୋକେ ଏହାକୁ ଜାଣିନଥିବେ, ତାକୁ ପ୍ରଥମ କରି ଲୋକଙ୍କ ଦୃଷ୍ଟିକୁ ଆଣିବାକୁ ଆବିଷ୍କାର କୁହାଯାଏ। ସେହିପରି ଉଦ୍ଭାବନ ଆଗରୁ ନଥିବା ଜିନିଷକୁ ବୁଦ୍ଧି ଓ କୌଶଳ ଖଟାଇ ନୂଆ କରି ବାହାର କରି ଲୋକଙ୍କୁ ଜଣାଇବା ହେଉଛି ଉଦ୍ଭାବନ। ସେହିପରି ପ୍ରଗାଢ଼ର ଅର୍ଥ ହେଉଛି ପ୍ରଚୁର ବା ଅନେକ। ପାଣ୍ଡିତ୍ୟର ଅର୍ଥ ହେଉଛି ଜ୍ଞାନୀ, ଯିଏ ଅନେକ ଜ୍ଞାନ ଆହରଣ କରିଥାଏ। ଅମର ହେଉଛି ଯାହାର ମୃତ୍ୟୁ ନାହିଁ, ତାକୁ ଅମର ବୋଲି କୁହାଯାଏ। ତେବେ ପିଲାମାନେ କଠିନ ଶବ୍ଦର ଅର୍ଥ ଗୁଡ଼ିକ ତୁମେମାନେ ଖାତାରେ ଲେଖିନେବ ଏବଂ ଏ ବିଷୟଟିକୁ ତୁମେମାନେ ମଧ୍ୟ ଘରେ ଆଉ ଥରେ ପଢ଼ିବ ଏବଂ ଯେଉଁ ପ୍ରଶ୍ନପତ୍ର ଦିଆଯିବ ତାକୁ ମଧ୍ୟ ତୁମେମାନେ କରିବ।